ଓଟିଭିର ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଘଟିଛି। ଓଡ୍ରାଫ୍ ଟିମ୍ ବୋଟ୍ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଛି। ଏନେଇ ଏସ୍ସିବି ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ମୁଣ୍ଡୁଳି ବ୍ୟାରେଜ୍ରେ ଫସିଥିବା ହାତୀକୁ ଉଦ୍ଧାର କରିବାକୁ ଯାଉଥିବା ଓଡ୍ରାଫ୍ ଟିମ୍ର ବୋଟ୍ ପାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଉଦ୍ଧାରକାରୀ ଦଳ ସହ ଯାଇଥିବା କ୍ୟାମେରା ପର୍ସନଙ୍କ ସହ ରିପୋର୍ଟର ଅରିନ୍ଦମ ଦାସ ମଧ୍ୟ ପାଣି ସୁଅରେ ପଡ଼ିଯାଇଥିଲେ। ପ୍ରଥମେ କ୍ୟାମେରା ପର୍ସନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅରିନ୍ଦମଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲେ ବି ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଆମେ ଆପଣଙ୍କୁ ଏକ ଭିଜୁଆଲ ଦେଖାଇବୁ। ସେହି ମୁହୂର୍ତ୍ତରେ ଅରିନ୍ଦମ ଯେତେବେଳେ ପାଣି ସୁଅରେ ଭାସି ଯାଉଥିଲେ, ମୁଣ୍ଡୁଳି ବ୍ୟାରେଜ୍ରୁ 5 କିଲୋମିଟର ଭାସି ଯାଇଥିଲେ। ସେଠାକାର ଏକ ଲୋକାଲ ଡଙ୍ଗା ତାଙ୍କୁ ଉଦ୍ଧାର କରିଥିଲା। ତାପରେ ଓଡ୍ରାଫ୍ ଟିମ୍ ଯାଇ ଅରିନ୍ଦମଙ୍କୁ ଏସ୍ସିବି ନେଇଯାଇଥିଲେ। ଆପଣ ଦେଖୁଥିବା ଦୃଶ୍ୟ ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଓଡ୍ରାଫ୍ ଟିମ୍ ଏସ୍ସିବି ନେଇ ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଅରିନ୍ଦମ ଦାସ ବହୁତ ଚେଷ୍ଟା କରିଥିଲେ ପାଣିର ସୁଅରୁ ବାହାରିବା ପାଇଁ, କିନ୍ତୁ ଶେଷରେ ହାର ମାନିଯାଇଥିଲେ। ଅରିନ୍ଦମ କେବେ ପଛଘୁଞ୍ଚା ଦେଉନଥିବା ସାମ୍ବାଦିକଟିଏ। ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ହେଉ ଯେତେ ଝଡ଼ ପ୍ରତିକୂଳ ପରିସ୍ଥିତି ସବୁବେଳେ ନିଜର ପରିଦସ୍ତା ଦେଖାଇ ଖବର ପରିବେଷଣ କରୁଥିବା ସାମ୍ବାଦିକଟିଏ ହେଉଛନ୍ତି ଅରିନ୍ଦମ ଦାସ। ଆଜି ରିପୋର୍ଟିଂ କରିବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଅକାଳରେ ଚାଲିଯାଇଛି ଏହି ଯୁବ ସାମ୍ବାଦିକ ଜୀବନ। ମୁଣ୍ଡୁଳିରୁ ରିପୋର୍ଟର ପ୍ରଶାନ୍ତ ଜେନା, ଓଡ଼ିଶା କେ ନ୍ୟୁଜ୍।